ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଯିବା ମୁଖ୍ୟ ଖବର। ପାନୀୟ ଜଳ ପାଇଁ ଦହଳ ବିକଳ ଗ୍ରାମବାସୀ, ସେପଟେ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ଜୁଆର ଧରିଲା ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି, ଜିଲ୍ଲାସ୍ତରୀୟ ହୋମଗାର୍ଡ ଦିବସ ପାଳିତ। ବାଇକ ଓ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କାରେ ଜଣେ ମୃତ ଜଣେ ଗୁରୁତର। ଭଦ୍ରକ ମୁଖ୍ୟ ଚିକିତ୍ସାଳୟର ଅବ୍ୟବସ୍ଥା ଏବଂ ମେଡିକାଲ କଲେଜ ଦାବି ନେଇ ଭଦ୍ରକ ଜିଲ୍ଲା କଂଗ୍ରେସ ତରଫରୁ ଆଗାମୀ 10 ତାରିଖରେ ବନ୍ଦ ଡାକରା। ବର୍ତ୍ତମାନ ଯିବା ସମ୍ପୂର୍ଣ୍ଣ ଖବରକୁ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିବା ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ବାସ୍ତବରେ ଏହି ଯୋଜନା ସବୁ ବାଟବଣା ହୋଇପଡ଼ିଛି। ଲୋକେ ଏଠି ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇ କିଏ କିଡ୍ନୀ ରୋଗରେ ଆକ୍ରାନ୍ତ ହୋଇଛି ତ ପୁଣି କିଏ ମୃତ୍ୟୁ ମୁଖକୁ ଚାଲିଯାଇଛି, କିନ୍ତୁ ଏଠି ବାସ୍ତବ ଚିତ୍ର ଅଲଗା। ଓଭରହେଡ୍ ଟ୍ୟାଙ୍କ ରହିଥିଲେ ମଧ୍ୟ ପାନୀୟ ଜଳ ପାଇଁ ଅଭିଶପ୍ତ ପାଲଟିଛି ଗାଁ। ଆସନ୍ତୁ ଦେଖିବା ଏହି ରିପୋର୍ଟ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଡୁମେରଗୁଡ଼ା ଗାଁ ଅଭିଶପ୍ତ ଗାଁ ଭାବେ ପରିଚିତ। ଏହି ଗାଁରେ ଥିବା ନଳକୂପ ଗୁଡ଼ିକରୁ ଅଧିକାଂଶ ନଳକୂପମାନଙ୍କରେ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଥିବାରୁ କିଡ୍ନୀ ରୋଗରେ ଆକ୍ରାନ୍ତ ହୋଇ ଅନେକ ଲୋକ ମୃତ୍ୟୁବରଣ କରିସାରିଲେଣି। ଗ୍ରାମବାସୀଙ୍କ ଆନ୍ଦୋଳନ ପରେ ଏହି ଗାଁରେ ପ୍ରାୟ 3 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇଥିଲା। ସ୍ଥାନୀୟ ନଦୀରୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସ୍ଥିର କରାଯାଇ ଗ୍ରାମକୁ ପାନୀୟ ଜଳ ଯୋଗାଣ କରାଗଲା। ହେଲେ କିଛି ଦିନ ପରେ ପାନୀୟ ଜଳ ଯୋଗାଣ ବନ୍ଦ ହୋଇଗଲା। ଗ୍ରାମବାସୀ ଏବେ ନାଇଁ ନଥିବାରେ ସମ୍ମୁଖୀନ ଭୋଗୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏବେ ମଧ୍ୟ ପାନୀୟ ଜଳ ଯୋଗାଣ ବନ୍ଦ ହେବା ପରେ ନଳକୂପର ପାଣି ପିଇ ଅନେକ ଲୋକ କିଡ୍ନୀ ରୋଗରେ ଆକ୍ରାନ୍ତ ଥିବା ଅଭିଯୋଗ କରିବା ସହ ତୁରନ୍ତ ନଦୀରୁ ପୁଣି ଥରେ ପାନୀୟ ଜଳ ଯୋଗାଇବାକୁ ଦାବି କରିଛନ୍ତି ଗ୍ରାମବାସୀ। ଗ୍ରାମରେ ପାନୀୟ ଜଳ ଯୋଗାଣ ବନ୍ଦ ଥିବା କଥାକୁ ନେଇ ସ୍ଥାନୀୟ ସରପଞ୍ଚକୁ ଯୋଗାଯୋଗ କରାଯାଇଥିବା ବେଳେ ସେ କେବେ ଓଭରହେଡ୍ ଟ୍ୟାଙ୍କରୁ ଜଳ ଯୋଗାଣ କରାଗଲା ତାହା ଜାଣିନଥିବା ସୂଚନା ଦେଇଛନ୍ତି। ଏହାସହ ପଞ୍ଚାୟତକୁ ଓଭରହେଡ୍ ଟ୍ୟାଙ୍କ ହସ୍ତାନ୍ତର କରାଯାଇନଥିବା କଥା ମତ ପ୍ରକାଶ କରିଛନ୍ତି ସରପଞ୍ଚ। ଅନ୍ୟପଟେ ବିଦ୍ୟୁତ୍ ବିଲ୍ ଯୋଗୁଁ ଜଳ ଯୋଗାଣ ବନ୍ଦ ଥିବାବେଳେ ବିଦ୍ୟୁତ୍ ବିଲ୍ ପୈଠ କଲେ ପାନୀୟ ଜଳ ଯୋଗାଣ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଜଳ ଯୋଗାଣ ବିଭାଗର ସରକାରୀ ଯନ୍ତ୍ରୀ। ତେବେ ପଞ୍ଚାୟତକୁ ପାଣି ଟାଙ୍କି ଓ ଜଳ ଯୋଗାଣ ବ୍ୟବସ୍ଥା ହସ୍ତାନ୍ତର କରାଯାଇଥିବା ବେଳେ ବର୍ତ୍ତମାନ ବକେୟା ଥିବା ବିଲ୍ ପୈଠ କରିବ କିଏ ଏବଂ କେବେ ପୁଣି ବିଶୁଦ୍ଧ ପାନୀୟ ଜଳ ପାଇପାରିବେ ଡୁମେରଗୁଡ଼ା ଗ୍ରାମବାସୀ? କିଡ୍ନୀ ରୋଗରୁ ଦୂରେଇ ରଖିବେ ବା ସେମାନେ ରୋଗମୁକ୍ତ ହେବେ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୁସୁମ ଟିଭି। ଦୀର୍ଘ 2 ଦଶନ୍ଧି ଧରି ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଜିଲ୍ଲାବାସୀ ଆନ୍ଦୋଳନ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ମେଡିକାଲ କଲେଜ ସ୍ଥାପନା ହୋଇପାରୁନାହିଁ। ବିଗତ ଦିନମାନଙ୍କରେ ବିଭିନ୍ନ ସମୟରେ ବୁଦ୍ଧିଜୀବୀ, ଯୁବଛାତ୍ର, ରାଜନୈତିକ ଦଳ, ସାମାଜିକ ସଂଗଠନ ତରଫରୁ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଆନ୍ଦୋଳନ, ଧାରଣା, ରାସ୍ତାରୋକ, ଦସ୍ତଖତ ଅଭିଯାନ ଏବଂ ଜିଲ୍ଲା ବନ୍ଦ କରାଯାଇଥିଲା, କିନ୍ତୁ କୌଣସି ପ୍ରକାର ସଫଳ ମିଳିଲା ନାହିଁ। ବରଂ ଅନ୍ୟ ଜିଲ୍ଲାମାନଙ୍କରେ ମେଡିକାଲ କଲେଜ ସ୍ଥାପନା ହେବ ବୋଲି ଆନୁଷଙ୍ଗିକ ଘୋଷଣା ହେଲା। ତେଣୁ ଏକ ନୂଆ ରୂପରେ, ନୂଆ ଧାରାରେ ଆନ୍ଦୋଳନ କରାଯାଉଅଛି, ଯେଉଁ ଆନ୍ଦୋଳନରେ ଭଦ୍ରକ ଜିଲ୍ଲାରେ ଏବଂ ଜିଲ୍ଲାକୁ ଲାଗିଥିବା ପଡ଼ୋଶୀ ଜିଲ୍ଲାର ଜନସାଧାରଣମାନେ ଜଡ଼ିତ ହେବେ। ସ୍ପିକ୍ ଆଉଟ୍ ଫର୍ ଭଦ୍ରକ ମେଡିକାଲ କଲେଜରେ ଭର୍ଚୁଆଲ୍ କ୍ୟାମ୍ପେନିଂ ମାଧ୍ୟମରେ ପ୍ରତି ଜିଲ୍ଲାବାସୀ ବିନା କୌଣସି ନେତୃତ୍ୱରେ ବା ସଂଗଠନରେ ନିଜର ଦାବି ଉପସ୍ଥାପନା କରିବା ସହ ଆନ୍ଦୋଳନ କରିପାରିବେ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ସ୍ପିକ୍ ଆଉଟ୍ ଫର୍ ଭଦ୍ରକ ମେଡିକାଲ କଲେଜ ସଂଯୋଜକ ଜ୍ୟୋତି ପ୍ରକାଶ ମହାନ୍ତି ଏବଂ ପ୍ରକାଶ ଜ୍ୟୋତି ମହାକୁଡ଼ ସୂଚନା ଦେଇଥିଲେ। ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଦୀର୍ଘ ଦିନ ଧରି ଭଦ୍ରକରେ ମେଡିକାଲ କଲେଜ ସ୍ଥାପନ ପାଇଁ ଆନ୍ଦୋଳନ ଜାରି ରହିଥିଲା, ସେହି ଆନ୍ଦୋଳନକୁ ଏକ ନୂତନ ରୂପରେ ନୂତନ ପ୍ରୟାସ କରି ଆମେ ଆରମ୍ଭ କରିଛୁ, ଯେଉଁ ପ୍ରୟାସରେ ଭଦ୍ରକ ଜିଲ୍ଲାବାସୀ ଏବଂ ଭଦ୍ରକର ଲୋକ ଯେଉଁମାନେ ବିଦେଶରେ ରହୁଛନ୍ତି, ଦେଶ ବାହାରେ ରହୁଛନ୍ତି, ରାଜ୍ୟ ବାହାରେ ରହୁଛନ୍ତି, ସେମାନେ ସମସ୍ତେ ଆନ୍ଦୋଳନରେ ସାମିଲ ହେବେ। ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁ ଯେଉଁ ସବୁ ଆକାଉଣ୍ଟ ଅଛି, ଫେସବୁକ୍ ହଉ, ଆପଣ ଇନଷ୍ଟାଗ୍ରାମ ହଉ, ଟ୍ୱିଟର ହଉ, ୟୁଟ୍ୟୁବ୍ ହଉ, ସେହି ମାଧ୍ୟମରେ ନିଜର ଭିଡ଼ିଓ ଅପଲୋଡ଼ କରି ଯେ ମୁଁ ଜଣେ ଭଦ୍ରିକିଆ ଏବଂ ମୋର ଦାବି ରହୁଛି ଭଦ୍ରକ ଜିଲ୍ଲାରେ ମେଡ଼ିକାଲ କଲେଜ ସ୍ଥାପନ, ଏଇଭଳି ଭିଡ଼ିଓ ଅପଲୋଡ଼ କରି ବା ଲେଖା ମାଧ୍ୟମରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନକୁ ସୋସିଆଲ ମିଡ଼ିଆ ଥ୍ରୋରେ ଭଦ୍ରକ ଜିଲ୍ଲାବାସୀ ଦାବି ଉପସ୍ଥାପନ କରିବେ ବୋଲିକି ଏହି ଇଏର ଏକ ପ୍ରୟାସ। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। କୋଭିଡ କଟକଣା ଭିତରେ ଚରମ୍ପାସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ଜିଲ୍ଲାସ୍ତରୀୟ ହୋମଗାର୍ଡ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ଆରକ୍ଷୀ ଅଧିକ୍ଷକ ରାଜେଶ ପଣ୍ଡିତ ଯୋଗଦାନ କରି ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ କର୍ମକ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଥାନାର ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଯୋଗଦାନ କରିଥିଲେ। କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ କର୍ତ୍ତବ୍ୟ ସମ୍ପାଦନ କରିଥିବା କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ରାନ୍ଧିଆ ଓଭରବ୍ରିଜ୍ ନିକଟରେ ବାଇକ୍ ଓ ପିକଅପ୍ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା।
ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଇକ୍ରେ ଦୁଇ ଜଣ କୋରଣ୍ଟା ଗାଁକୁ ଯାଉଥିବା ବେଳେ ବିପରୀତ ଦିଗରୁ ଆସିଥିବା ପିକଅପ୍ ଭ୍ୟାନ୍ ସହ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀ ଗୁରୁତର ହୋଇଥିଲେ। ଜଣଙ୍କର ଭଦ୍ରକ ଜିଲ୍ଲା ହସ୍ପିଟାଲରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଚିକିତ୍ସାଧୀନ ଅଛନ୍ତି। ସ୍ଥାନୀୟ ଲୋକେ ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ ଧରି ପୋଲିସ ଜିମା ଦେଇଛନ୍ତି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲା ପ୍ରତି ସରକାରଙ୍କର ବୈମାତୃକ ମନୋଭାବ ପାଇଁ ଭଦ୍ରକ ଜିଲ୍ଲାର ମୁଖ୍ୟ ଦାବି, ଯାହା ମଣିଷ ସମାଜର ଜୀବନ ସୁରକ୍ଷାର ବିଷୟ, ମେଡିକାଲ କଲେଜ ପ୍ରତିଷ୍ଠା ଦାବିକୁ ବହୁ ଦିନ ଧରି ଅଣଦେଖା କରାଯାଇଛି, ଯାହା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ଦାବିକୁ ଆହୁରି ଶାଣିତ କରି ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଭଦ୍ରକ ଜିଲ୍ଲା କଂଗ୍ରେସ 10 ଡିସେମ୍ବର ଗୁରୁବାର ଦିନ ଭଦ୍ରକ ସହରକୁ 12 ଘଣ୍ଟିଆ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ବୋଲି ଆଜି ଜିଲ୍ଲା କଂଗ୍ରେସ କମିଟି ସଭାପତି ସୁବ୍ରତ କୁମାର ଦାସ ଗଣମାଧ୍ୟମକୁ କହିଛନ୍ତି। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ଭଦ୍ରକ ବିଧାନସଭା ନେତା ନଳିନୀକାନ୍ତ ମହାନ୍ତି କହିଥିଲେ କି ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଏବେ ପୁରା ଅସୁସ୍ଥ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ପୁରା ଠପ୍। କରୋନା ଆଳରେ ରୋଗୀଙ୍କୁ ଚିକିତ୍ସା ନକରି ଫେରାଇ ଦେବା ଓ ସାଧାରଣ ରୋଗୀଙ୍କୁ କଟକ ରେଫର କରିବା ଏକ ନୀତିଦିନିଆ ଘଟଣା ପାଲଟି ଯାଇଛି। ଭଦ୍ରକ ଜିଲ୍ଲାର ଡାକ୍ତରଖାନାଗୁଡ଼ିକୁ ଆବଶ୍ୟକ ସଂଖ୍ୟକ ଡାକ୍ତର ଆଣିବାରେ ସରକାର ଓ ଶାସକ ଦଳର ନେତା ବିଫଳ। ଭଦ୍ରକ ମେଡିକାଲରେ ଭେଣ୍ଟିଲେଟର ଥିଲେ ମଧ୍ୟ ତାହା କାର୍ଯ୍ୟ କରୁନାହିଁ। ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରାଯିବାକୁ ଶ୍ରୀ ମହାନ୍ତି ଦାବି କରିଥିଲେ। କୋଭିଡ୍ ପରିଚାଳନାରେ ବିଫଳ ହେବା ସହିତ ପ୍ରଶାସନ ଓ ଶାସକ ମିଳିତ ଭାବରେ କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି। ଆଜି ସୁଦ୍ଧା କେତେ ଟଙ୍କା କୋଭିଡ୍ରେ ଭଦ୍ରକ ଜିଲ୍ଲା ପାଇଁ ଖର୍ଚ୍ଚ କରାଯାଇଛି ଓ କେଉଁ ସବୁ ବାବଦରେ ଖର୍ଚ୍ଚ ହୋଇଛି ତାହା ଜନସାଧାରଣଙ୍କ ଅବଗତି ନିମନ୍ତେ ପ୍ରଶାସନ ଶ୍ୱେତପତ୍ର ଜାରି କରୁ ବୋଲି ସମ୍ମିଳନୀରେ କୁହାଯାଇଛି। ଉପରୋକ୍ତ ଦାବି ନେଇ ଆଗାମୀ 10 ତାରିଖରେ ଭଦ୍ରକ ସହର ବନ୍ଦ ରଖାଯିବ ବୋଲି କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ଭଦ୍ରକର ଜନସାଧାରଣ ତଥା ଯୁବଗୋଷ୍ଠୀ, ମହିଳା, ଛାତ୍ରଗୋଷ୍ଠୀ, ବ୍ୟବସାୟୀ, ସରକାରୀ କର୍ମଚାରୀ ସମସ୍ତେ ଏହି ହକ୍ ଦାବି ନେଇ ଡାକରା ଦିଆଯାଇଥିବା ବନ୍ଦକୁ ସଫଳ କରିବାରେ ସହଯୋଗ କରିବାକୁ କଂଗ୍ରେସ ଗଣମାଧ୍ୟମକୁ ନିବେଦନ କରିଛନ୍ତି। ଏହି ସମ୍ମିଳନୀରେ ବରିଷ୍ଠ ନେତା ଅବଦୁଲ ମୁକିତ ଖାଁ, ପଞ୍ଚାୟତରାଜ ସଂଗଠନର ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ଦାସ, ଟାଉନ୍ ସଭାପତି ବିଜୟ ବାରିକ, ହେମନ୍ତ ମହାପାତ୍ର ଉପସ୍ଥିତ ଥିଲେ। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।